ଆପଣ ବ୍ୟାକ୍ ସାଇଡ଼୍ରେ ମୁଁ ଦେଖୁଛି ଆପଣଙ୍କୁ ସମୁଦ୍ର କେମିତି ଲାଗୁଛି ଆପଣ ବର୍ତ୍ତମାନ ଦେଖିପାରିବେ। ଆଉ ଗୋପାଳପୁରରେ ସମୁଦ୍ର ବିଚ୍ ଆଉ ଏଇଟା ବର୍ତ୍ତମାନ ଲହଡ଼ି ଉଠୁଯିବା ଆଉ ଯାଉଛି ଆପଣ ସାରା ଏମିତି ଦେଖିପାରିବେ। ଆଉ ସମସ୍ତେ କେତେ ଗହଳି ଅଛନ୍ତି ସବୁ ଗହଳି ଆପଣ ଦେଖିପାରିବେ। ଆଉ ଏଠି କେମିତି ଅଛନ୍ତି ସବୁ କେମିତି ଦେଖୁଛନ୍ତି ଆଉ କେମିତି ଲହରୀ ମାରୁଛି ଆପଣ ଦେଖୁଅଛନ୍ତି ଭଲ ଭାବରେ। ତେଣୁକରି ଆମ ୟୁଥ୍ ଇସ୍ୟୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଆପଣ ସାରା ଭିଡ଼ିଓ ଏମିତି ନୂଆ ନୂଆ ସବୁଦିନ ଆପଣ ପାଇପାରିବେ। ମୁଁ ନିଶ୍ଚୟ ଆପଣଙ୍କୁ ବାଧା କରୁଛି ଆମ ଚ୍ୟାନେଲକୁ ଆପଣ ସର୍ବପ୍ରଥମେ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଆଉ ବର୍ତ୍ତମାନ ଦେଖୁଅଛନ୍ତି ଆମର ଲହଡ଼ି କେମିତି ଉଠୁଛି ବା ପାଖକୁ ଟିକେ ଆମେ ଯାଇକି ଆମେ ଦେଖୁଛୁ। ଆମେ ବର୍ତ୍ତମାନ ପାଖରେ ଯାଉଛୁ ଆଉ ପାଖରେ ମୁଁ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ଆଉ ଲୋକମାନେ ବି କେମିତି ଗାଧଉଛନ୍ତି ଆଉ ଏମିତି ଲହରୀ ବା ବାଜୁଛି ଦେଖ ବର୍ତ୍ତମାନ ଦେଖନ୍ତୁ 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 ଏଇଠି ଆମର ସେ ପିଲାମାନେ ବି ଆସିଛନ୍ତି। ଆଉ ବହୁତ ଭଲ ବିଷୟ ଅଟେ। କାଲିକି ଆମେ ଗାଧେଇବୁ ଆଉ ଏମିତି ପ୍ରାୟ ଦେଖୁଛନ୍ତି ଏଠି ଝିଅମାନେ ଆଉ କରୁଛନ୍ତି। ହଉ ୟେସ୍ ହଁ ଆପଣ ଦେଖୁଛନ୍ତି ନା ଏଇଟା ଭଲ ଲାଗୁଛି ନା ଏ ଲହରୀ ଏତିକି ପର୍ଯ୍ୟନ୍ତ ଆସିପାରିବ। ଆମେ କାଲିକି ଗାଧେଇବା। Yes. ଆଉ ଏଠି ହଉ ଦେଖନ୍ତୁ ହଁ ବାଏ।